ଜୟ ଜଗନ୍ନାଥ। ଆପଣଙ୍କର ଯଦି ତନ୍ତ୍ର ବାଧା ହଉଛି ଯେ ଆପଣଙ୍କୁ କିଏ ଗୁଣି କରିଛି କିମ୍ବା ଆପଣଙ୍କୁ କିଏ ବଶୀଭୂତ କରିଛି କିମ୍ବା ଆପଣଙ୍କ ଘରେ କିଏ ତନ୍ତ୍ର ପ୍ରୟୋଗ କରିଛି, ଘରେ ହଉ କି ନିଜ ସାଙ୍ଗରେ ହଉ, ଆକୁ କେମିତି ସବୁଦିନ ପାଇଁ ଦୂରେଇବେ ଗୋଟେ ସୁନ୍ଦର ପ୍ରତିକାରଟେ କହୁଛି। ଆପଣ କଣ କରନ୍ତୁ, ପ୍ରତି ରବିବାର ଦିନ ନିଜର ଘରର ମୁଖ୍ୟ ଦ୍ୱାର ମୁହଁ ଗଙ୍ଗା ଜଳ, ଗୋବର, ଅଗୁରରେ ତାକୁ ସଫା କରିଦିଅନ୍ତୁ। ସଫା କଲା ପରେ ଦିଟା ଦ୍ୱାର ମୁହଁର ଦି ପଟରେ ଗୋବରରେ କଳା ଧୂପକାଠି ଏପଟେ 5ଟା ସେପଟେ 5ଟା ଲଗେଇକି ମଝିରେ ଛିଡା ହେଇଯିବେ। ଛିଡା ହେଇକି ହାତରେ କିଛି ସେତ ସୋରିଷ ଧରିବେ, ଧରି ଘର ବାହାରକୁ ସିଧା ଓମ୍ ହୁମ୍ କହିକି ଥରେ ଫୋପାଡ଼ି ଦେବେ। ତାପରେ ଘରୁ ଫୋପାଡ଼ିଲା ପରେ ଘରକୁ ରିଟର୍ନ ବୁଲିକି ଅନେଇବେ, ଘର ଭିତରକୁ ଅନେଇକି ଓମ୍ ହୁମ୍ ଉଗ୍ର ନୃସିଂହାୟ ନମ, ଓମ୍ ହୁମ୍ ଉଗ୍ର ନୃସିଂହାୟ ନମ କଣ୍ଟିନ୍ୟୁ 27 ଥର କୁହନ୍ତୁ। ଏମିତି କଣ୍ଟିନ୍ୟୁ ରବିବାର ଠାରୁ 21 ଦିନ ପର୍ଯ୍ୟନ୍ତ କରନ୍ତୁ। ଆପଣଙ୍କର ତନ୍ତ୍ରବାଧା, ଆପଣଙ୍କୁ ଯେ ଗୁଣି ଟୁଣି କରିଥିବ ତାହା ଦୂରେଇ ବି ଯିବ। ଆପଣଙ୍କର ଏଇଟା ଯେତେବେଳେ ଆପଣଙ୍କର ପୂରଣ ହେଇଯିବ, କମ୍ପ୍ଲିଟ ହେଇଯିବ, ତାପରେ ଘରେ କଣ କରିବେ, ହାତରେ ବାନ୍ଧୁଥିବା ଧାଗା ମାନେ ରକ୍ଷା ବନ୍ଧନ ସୂତା ଗୋଟେ ଘର ରାଉଣ୍ଡ ପୁରା ଉଗ୍ର ନୃସିଂହ ନାମ, ଯେମିତି ଆପଣଙ୍କୁ କହିଲି ଓମ୍ ହୁମ୍ ଉଗ୍ର ନୃସିଂହାୟ ନମ, ସେଇ ମନ୍ତ୍ର ପଢି ଘର ଚାରିପଟେ ଗୋଟେ ବନ୍ଧନ କରିଦିଅନ୍ତୁ। ଯେମିତି ଆମେ ହାତରେ ରକ୍ଷା ବନ୍ଧନ ସୂତା ବାନ୍ଧୁଛେ, ଘରକୁ ଆମେ ସେମିତି ବନ୍ଧନ ମୁକ୍ତ କରିଦବା। କରିଦିଅନ୍ତୁ, ପ୍ରତିକାର କରନ୍ତୁ, ଖୁସିରେ ରୁହନ୍ତୁ। ରାଧେ ରାଧେ।